ଧର୍ମାନ୍ତରିତ ହିନ୍ଦୁ ଅନୁସୂଚିତ ଜାତିବର୍ଗକୁ ମିଳିପାରିବନି ସଂରକ୍ଷଣ ସୁବିଧା, ମିଳିପାରିବନି ଅନୁସୂଚିତଙ୍କ ପାଇଁ ଥିବା କେନ୍ଦ୍ର ପ୍ରାୟୋଜିତ ଯୋଜନାର ଫାଇଦା। ଏଥିପାଇଁ ଦେଶରେ ରହିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା। ମାତ୍ର ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ। ଏହା ପଛରେ ରହିଛି ଦେଶରେ ଧର୍ମାନ୍ତିକରଣକୁ ପ୍ରୋତ୍ସାହନ ଦେବାର ଷଡଯନ୍ତ୍ର। ନିକଟରେ ସଂସଦର ଚଳିତ ମୌସୁମୀ ଅଧିବେଶନରେ ସରକାରଙ୍କୁ ପ୍ରଶ୍ନ କରାଯାଇଥିଲା, ଅନୁସୂଚିତ ଜାତି ବା ଏସ୍ସି ବର୍ଗର ଯେଉଁ ଲୋକମାନେ ଖ୍ରୀଷ୍ଟିଆନିଟିକୁ ଧର୍ମାନ୍ତରିତ ହୋଇଛନ୍ତି ସେମାନଙ୍କୁ ଅନୁସୂଚିତ ଜାତି ବର୍ଗ ପାଇଁ ମିଳୁଥିବା ବିଭିନ୍ନ ସୁବିଧା ଦିଆଯାଇ ପାରିବ ନା ନାହିଁ। ଏହାର ଉତ୍ତରରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଥାଇ ଅନ୍ୟ କୌଣସି ମତ ବା ଧର୍ମକୁ ମତାନ୍ତରିତ ବା ଧର୍ମାନ୍ତରିତ ହୋଇସାରିଥିବେ ସେମାନଙ୍କୁ ଅନୁସୂଚିତ ଜାତି ବର୍ଗର ବୋଲି ଗ୍ରହଣ କରାଯିବ ନାହିଁ, ତେଣୁ ସେମାନଙ୍କୁ ମିଳିବ ନାହିଁ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଉଦ୍ଦେଶ୍ୟରେ ଚାଲୁଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା, ବିଶେଷ କରି କେନ୍ଦ୍ର ପ୍ରାୟୋଜିତ ଯୋଜନାର ଲାଭ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ସ୍ପଷ୍ଟୀକରଣ କିଛି ନୂଆ ନୁହେଁ। ବିଭିନ୍ନ ସମୟରେ ଯେତେବେଳେ ଏପରି କଥାକୁ ନେଇ ବିବାଦ ତିଆରି ହୁଏ ସେତେବେଳେ ସରକାର ଏହି ସାମ୍ବିଧାନିକ ବ୍ୟବସ୍ଥାକୁ ସ୍ପଷ୍ଟ କରି ଆସିଛନ୍ତି। ଭାରତର ସମ୍ବିଧାନ ନିର୍ମାତାମାନଙ୍କ ମନରେ ଏହାକୁ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟତା ରହିଥିଲା। ଆଶଙ୍କା ଥିଲା ଭବିଷ୍ୟତରେ ଅନୁସୂଚିତ ଜାତିବର୍ଗର ଲୋକଙ୍କୁ ଧର୍ମାନ୍ତରିତ କଲାପରେ ସେମାନଙ୍କୁ ଅନୁସୂଚିତ ଜାତିବର୍ଗର ସୁବିଧା ପ୍ରଦାନ କରିବାକୁ ଦାବି ହୋଇପାରେ, ତେଣୁ ଏ ପ୍ରସଙ୍ଗରେ ସାମ୍ବିଧାନିକ ବ୍ୟବସ୍ଥା ସହ 1950 ମସିହାରେ ଏକ ପ୍ରେସିଡେନ୍ସିଆଲ ଅର୍ଡର ମଧ୍ୟ ଜାରି ହୋଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଦେଶରେ ହିନ୍ଦୁ, ବୌଦ୍ଧ, ଜୈନ ଏବଂ ଶିଖମାନଙ୍କୁ ହିଁ ହିନ୍ଦୁ ଭାବରେ ଗ୍ରହଣ କରାଯିବ। ଯଦି ଏମାନଙ୍କ ମଧ୍ୟରୁ କେହି ଅନୁସୂଚିତ ଜାତିବର୍ଗର ବ୍ୟକ୍ତି ଖ୍ରୀଷ୍ଟିଆନ କିମ୍ବା ଇସଲାମ ଧର୍ମ ଗ୍ରହଣ କରନ୍ତି ତାହେଲେ ସେମାନେ ହରାଇବେ ଅନୁସୂଚିତ ଜାତିବର୍ଗର ମାନ୍ୟତା। ପୂର୍ବରୁ ଦେଶରେ ଜାତି ପ୍ରଥା ରହିଥିବା କାରଣରୁ ଏବଂ ଐତିହାସିକ ଦୃଷ୍ଟିରୁ ଅନ୍ୟାୟର ଶିକାର ହୋଇଥିବା ଯୋଗୁଁ ଅନୁସୂଚିତ ଜାତିବର୍ଗର ଲୋକମାନଙ୍କୁ ଏସ୍ସି ମାନ୍ୟତା ପ୍ରଦାନ କରିବା ସହ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେବାର ବ୍ୟବସ୍ଥା ରହିଛି। ତେଣୁ ହିନ୍ଦୁ, ଶିଖ ବା ବୌଦ୍ଧ ଭଳି ଭାରତୀୟ ଧର୍ମମତର ଅନୁଗାମୀ ହୋଇଥିଲେ ହିଁ ଜଣେ ଏସ୍ସି ବର୍ଗର ମାନ୍ୟତା ପାଇପାରିବ ବୋଲି ସମ୍ବିଧାନର ନିୟମ ରହିଛି। ବିଦେଶରେ ସୃଷ୍ଟି ହୋଇଥିବା ଖ୍ରୀଷ୍ଟିଆନିଟି, ଇସଲାମ ଇତ୍ୟାଦି ଧର୍ମ ମତରେ ଜାତି ପ୍ରଥା ନାହିଁ। ସେମାନେ ଏହି ତର୍କ ଦେଇ ଭାରତରେ ଜନ୍ମିତ ହିନ୍ଦୁ, ବୌଦ୍ଧ, ଶିଖମାନଙ୍କୁ ଧର୍ମାନ୍ତରିତ କରିବାକୁ ଚେଷ୍ଟା କରିଥାନ୍ତି ଯେ ହିନ୍ଦୁମାନଙ୍କ ମଧ୍ୟରେ ଜାତି ପ୍ରଥା ରହିଛି, ତେଣୁ ସେମାନେ ଧର୍ମ ବଦଳାଇଲେ ସମାଜରେ ଆଉ ଜାତି ପ୍ରଥାର ଶିକାର ହେବେ ନାହିଁ। ମାତ୍ର ସ୍ୱାଧୀନତା ପରଠାରୁ ଖ୍ରୀଷ୍ଟିଆନ ହୋଇଯାଇଥିବା ଏହି ବର୍ଗର ଲୋକମାନଙ୍କୁ ଏସ୍ସି ମାନ୍ୟତା ପ୍ରଦାନ ପାଇଁ ଲବି ହୋଇ ଆସୁଛି। ଏହି ଲବି ପଛରେ ଅଛନ୍ତି ବିଦେଶୀ ଶକ୍ତି ଏବଂ ଭାରତର ସଂଖ୍ୟାଲଘୁ ତୁଷ୍ଟିକରଣକାରୀ ରାଜନୈତିକ ଶକ୍ତି। ତେବେ ଧର୍ମାନ୍ତରିତ ହେବା ପରେ ଏସ୍ସି ମାନ୍ୟତା ଦାବି କରିବା ଅସାମ୍ବିଧାନିକ ଏବଂ ବେଆଇନ ନୁହେଁ କି? ଆମ ଦେଶରେ ଧର୍ମାନ୍ତିକରଣ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ରହିଆସିଛି, ତଥାପି ଏହା ଚାଲିଛି ଏବଂ ଏହାକୁ ପ୍ରୋତ୍ସାହନ ଦେବାକୁ ରାଜନୈତିକ ସହଯୋଗ ମଧ୍ୟ ମିଳିଛି। ସୋନିଆ ଗାନ୍ଧୀ ୟୁପିଏର ଅଧ୍ୟକ୍ଷା ଓ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ପରୋକ୍ଷରେ ଏପରି ପ୍ରୟାସ ହୋଇଥିଲା। ସଚର କମିଟି ଓ ରଙ୍ଗନାଥ ମିଶ୍ର କମିଶନ ଗଠନ କରାଯାଇଥିଲା। ଏହି କମିଶନର ରିପୋର୍ଟ ଦାଖଲ ହୋଇଥିଲେ ମଧ୍ୟ କୌଣସି କାରଣରୁ କାର୍ଯ୍ୟକାରୀ ହୋଇପାରିନଥିଲା। ଧର୍ମାନ୍ତକାରୀ ସଂସ୍ଥାମାନେ ଜାଣନ୍ତି ଏବେ ଧର୍ମ ପରିବର୍ତ୍ତନ କଲେ ଏସ୍ସି ବର୍ଗର ମାନ୍ୟତା ଓ ସୁବିଧା ମିଳୁନଥିବାରୁ ସେମାନେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇପାରୁନାହାନ୍ତି। ଯଦି ଧର୍ମାନ୍ତରିତଙ୍କୁ ଏସ୍ସି ବର୍ଗର ମାନ୍ୟତା ମିଳିଯାଏ ତେବେ ଦେଶରେ ବିପୁଳ ସଂଖ୍ୟାରେ ଧର୍ମାନ୍ତିକରଣ ଚାଲିପାରେ, ତେଣୁ ଏହି ଶକ୍ତିମାନେ ଏବେ ପୁଣି ଥରେ ସକ୍ରିୟ ହେବାରେ ଲାଗିଛନ୍ତି। ତେଣୁ ସଂସଦରେ ଏନେଇ ପ୍ରଶ୍ନ ଉଠାଇବା ପଛରେ ଗଭୀର ଷଡଯନ୍ତ୍ର କାମ କରୁଛି ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।